हाय फ्रेंड्स ଏଇ ଦେଖନ୍ତୁ ମୁଁ ମର୍ଣ୍ଣିଂ ପୁରା ସକାଳୁ ସକାଳୁ ଉଠିଲା ପରେ କ'ଣ କରେ ଫାଷ୍ଟ ମୁଁ ମାଆଙ୍କ ପାଖରେ ପୂଜା କରେ ଭୋଗ ଲଗାଇ ଦିଏ ତାପରେ ମୁଁ ଆଉ ସବୁ କାମ ଆରମ୍ଭ କରେ ତାପରେ ଦେଖନ୍ତୁ ମୁଁ ଏବେ ସବୁ ବାହାରି ଗଲି ମନ୍ଦିର ଯିବା ପାଇଁକା କାରଣ ଆଜି ନ୍ୟୁ ଇୟର୍ ଥିଲା ତ ଟିକେ ଜଲ୍ଦି ସକାଳୁ ଉଠି ଯାଇଥିଲି ଆଉ ଛୁଟି ବି ଥିଲା ତାପରେ ମୁଁ ଟିକେ ବାହାରିକି ଆମ ଘର ପାଖରେ ପୁରା ପାଖରେ ମନ୍ଦିର ଏଠି ଟୋଟାଲି ବି ଭିଡ଼ ନଥାଏ ସବୁବେଳେ ଫାଙ୍କା ଥାଏ ସୋ ସେଥିପାଇଁ ଏଠିକି ଗଲେ ବହୁତ ଆରାମ ଲାଗେ ଏବଂ ପୁରା ଶାନ୍ତି ଲାଗେ ଠାକୁରଙ୍କ ପାଖରେ ବସିକି ଆସେ ମୁଁ ପୂଜା ତ କରିସାରିଲିଣି ପୂଜା ଟାଇମ୍ରେ ଆମର ମୋବାଇଲ୍ ଏଠି ଆଲାଉ ନଥିଲା ତ ପରେ ମୁଁ କ'ଣ କଲି ସବୁଆଡ଼େ ଟିକେ ଭିଡ଼ିଓ ବନେଇଦେଲି ଏବଂ ଅଧାରୁ ଯାଇକି ଟିକେ ଭିଡ଼ିଓ ବି ବନେଇଛି ହଜବେଣ୍ଡଙ୍କ ସହିତ ଆସିଥିଲି ସେ ଦର୍ଶନ କରିକି ବାହାରି ଗଲେଣି ଏବେ ମୁଁ ଟିକେ ଯାଇକି ସାଇଡ଼୍ରୁ ଆପଣମାନଙ୍କୁ ଦେଖାଇ ଦେଉଛି ତାପରେ ଏବେ ଟିକେ ବାହାର ଆଡ଼େ ବୁଲି ନେବି ଆପଣଙ୍କୁ ଦେଖନ୍ତୁ ଏଠି ବହୁତ ବଡ଼ ବି ନୁହଁ କି ବହୁତ ଛୋଟ ବି ନୁହଁ ମନ୍ଦିର ବହୁତ ସୁନ୍ଦର ଶିବ ମନ୍ଦିର ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ମୋତେ ଟାଇମ୍ ମିଳେନି ନଚେତ ସବୁଦିନ ସନ୍ଧ୍ୟାବେଳେ ଯାଇକି ଟିକେ ଟିକେ ବସିବା ପାଇଁ ମୋର ଭାରି ଇଚ୍ଛା ଏ ଦେଖନ୍ତୁ ଏ ଯେଉଁ ମଣ୍ଡପ ଦେଖୁଛନ୍ତି ଏଠି ସାବିତ୍ରୀ ବ୍ରତ ହୁଏ ଆଜି ଦେଖନ୍ତୁ ରେସିପିରେ ମୁଁ ଆପଣଙ୍କୁ ଫୁଲ୍ ରେସିପି ଦେଇଦେଇଛି ଇଏ ହେଉଛି ନ୍ୟୁ ଇୟର୍ ଦିନର ରେସିପି ମିଠା ପଲଉ ସହିତ କ୍ଷୀରି ପୁରୀ ଏବଂ ମନ୍ଦିର ପରି ମୁଁ ଡାଲମା ବନେଇଥିଲି ଏବଂ ଆମ୍ବୁଲ ବେସର ବନେଇଥିଲି ତ ଫାଷ୍ଟ ମୁଁ କ'ଣ କରିଥିଲି ଟିକେ ପାଣିରେ ମୁଁ ଅରୁଆ ଚାଉଳକୁ ଟିକେ ଧୋଇକି ଭିଜେଇକି ରଖିଥିଲି ଏବଂ ହଳଦୀ ଗୋଳେଇକି ତାପରେ ଇଏ ଦେଖନ୍ତୁ ଆଉ ଟିକେ ଚାଉଳ ମୁଁ ଗୋଟେ ମୁଠା ମାତ୍ର ସେଥିରେ ମୁଁ ଟିକେ ଭିଜେଇକି ରଖୁଛି କ୍ଷୀରି ପାଇଁ ସେପଟେ ମୁଁ କ'ଣ କରିଛି ତେଜପତ୍ର ଗୋଟା ଗରମ ମସଲାରେ ଡାଲଚିନି ଏବଂ ଏଲାଇଚି କାଜୁ କିସମିସ୍ ଏବଂ ବାଦାମ ଆଉ ଚାଉଳକୁ ମଧ୍ୟ ପୁରା ଶୁଖେଇକି ସେ ପୁରା ଭଲ ଭାବରେ ଡ୍ରାଏ ହୋଇଯାଇଛି ଏପଟେ ମୁଁ କଡ଼େଇ ବସେଇଲି ସେଥିରେ ଫ୍ରିଡ଼ମ୍ର ଅଏଲ୍ 2 ଚାମଚ ମୁଁ ଦେଇଛି ତାପରେ ସେଥିରେ ସବୁ ଡ୍ରାଏ ଫ୍ରୁଟ୍କୁ ମୁଁ ଭାଜିଦେବି ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ କିନ୍ତୁ ମୁଁ ଯେହେତୁ ଘିଅ ୟୁଜ୍ କରେନି ସେଥିପାଇଁ ମୁଁ ଘିଅ ଖାଏନି ମୁଁ ଦିଏନି ତ ଏବେ କ'ଣ କଲି ସେଥିରେ ପୁଣି ମୁଁ କ'ଣ କଲି ଚାଉଳକୁ ଭାଜିଦେବି ଆଉ ଚାଉଳକୁ ଏଇଠି ଭାଜି ଭାଜିକି 50% ମୁଁ କ'ଣ କରିବି ଭଲ ଭାବରେ ତାକୁ ସଫ୍ଟ କରିଦେବି ଏବଂ ସେ ପୁରା ସିଝିଯିବ ଏଇ ଦେଖନ୍ତୁ ଏବେ ମୁଁ କ'ଣ କରିବି ଗୋଟା ଗରମ ମସଲାକୁ ଟିକେ ଛେଚିକି ମୁଁ କ'ଣ କଲି ଚାଉଳରେ ଆଡ଼୍ କରିଦେଲି ତାପରେ ତେଜପତ୍ର ଦେଇକି ଟିକେ ପାଣି ଦେଇକି ମୁଁ ପୁଣି ଆଉ ଟିକେ ଭାଜିଦେବି ଏବଂ କଭର୍ ମଧ୍ୟ କରିଦେବି ଏବେ ମୁଁ ଭାଜି ରଖିଥିଲି ଡ୍ରାଏ ଫ୍ରୁଟ୍ସ ତାକୁ ଏବେ ପକାଇଦେଲି ତାପରେ ମୁଁ ଏବେ ପାଣିକୁ ଗରମ କରିକି ରଖିଥିଲି 1.5 ଗ୍ଲାସ୍ ପାଣି ମୁଁ ଏବେ ପକାଇ ଦେଇଛି ତାକୁ ଏବେ କ'ଣ କରିବା କଭର୍ କରିଦେବା ତାପରେ ଦେଖନ୍ତୁ ମୁଁ ଡାଲମା ପାଇଁ ରେଡ଼ି କରିଛି ଟିକେ ବୋଇତାଳୁ ସହିତ କନ୍ଦମୂଳ ମାଟି ଆଳୁ ଖମ୍ବ ଆଳୁ ଏବଂ ବାଇଗଣ ସାରୁ ଯାହା ବି ସବୁ ପରିବା ଥିଲା ଗାଜର ମଧ୍ୟ ଦେଇଛି ଏବଂ ଟମାଟୋ ସବୁ କ'ଣ କଲି କାଟିକି ଧୋଇକି ତାକୁ ପ୍ରେସର ଏବେ ଦେଇଦେଉଛି ଆଉ ଡାଲମାରେ ବେଷ୍ଟ ହେଉଛି ମୁଗ ଡାଲି ତାପରେ ମୁଗ ଡାଲି ମୁଁ ତାକୁ ଏଠି ପକାଇ ଦେଇଛି ଏବଂ ହଳଦୀ ମସଲା ଗୁଣ୍ଡ ଯାହା ଦେବା କଥା ମୁଁ ଦେଇଦେଇଛି ତାପରେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଛି ଗୋଟେ ତେଜପତ୍ର ଟିକେ ଅଦା ଛେଚିକି ପକାଇ ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ କାଟିକି ଦେଇଛି ଆଉ ଲୁଣ ଏବେ କ'ଣ କରିବା ମୁଁ ଏବେ ପ୍ରେସରକୁ କ'ଣ କରୁଛି 2ଟା ସିଟି ପାଇଁ ଏବେ ମୁଁ ଗ୍ୟାସ୍ରେ ବସାଇଦେବି ଏପଟେ ଦେଖନ୍ତୁ ମୁଁ କ୍ଷୀରି ବସାଇଥିଲି କ୍ଷୀରି ଏବେ ରେଡ଼ି ହୋଇଗଲାଣି ତ ଏବେ ମୁଁ କ'ଣ କରୁଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରୁଛି ମାତ୍ର ଆଉ 5 ମିନିଟ୍ ପରେ କ୍ଷୀରି ହୋଇଯିବ ତାପରେ ଏବେ ଦେଖନ୍ତୁ ଏପଟେ ମୋର ପଲଉ କେମିତି ହେଇଛି ମୁଁ ଦେଖୁଛି ଦେଖନ୍ତୁ ପାଣି ପୁରା ଏବେ ଶୁଖିଗଲାଣି ଆଉ ପୁରା ଖିଲା ଖିଲା ହେଇକି ପଲଉ ମଧ୍ୟ ପୁରା ହେଇଗଲାଣି ତ ମୁଁ ଲାଷ୍ଟରେ ହେଇ ଆସିଲା ବେଳେ ଚିନି ପକାଏ ଆପଣ କେତେବେଳେ ଚିନି ପକାନ୍ତି ମୋତେ ନିହାତି କହିବେ ଏବେ ଚିନି ପକାଇକି ତାକୁ ମୁଁ ଆଉ ଟିକେ ଭାଜିଦେବି ଦେଖନ୍ତୁ ପୁରା ଫାଇନାଲି ମୋର ମିଠା ପଲଉ ପୁରା ରେଡ଼ି ହେଇଗଲା ଟିକେ ତାକୁ ମୁଁ ଏବେ ଖିଲା ଖିଲା ପାଇଁ ଛାଡ଼ି ଦେଉଛି ତାପରେ ଏପଟେ ମୁଁ ଡାଲମା ଏବେ ଦେଖିଦେବି ହେଇଛି ନା ନାହିଁ ଏଇ ଦେଖନ୍ତୁ ଡାଲମା ବହୁତ ସୁନ୍ଦର ଦେଖାହେଉଛି ପୁରା ମନ୍ଦିର ପରି ଡାଲି ହେଇଛି ହଜବେଣ୍ଡ କହିଥିଲେ ମନ୍ଦିର ପରି ଡାଲି କରିବେ ସେଥିପାଇଁ ମୁଁ ଡାଲମା ପୁରା ମନ୍ଦିର ପରିକା ବନେଇଥିଲି ତାପରେ ଡାଲମାକୁ ଏବେ ଛୁଙ୍କ ଦେବି ମୁଁ 5 ଫୁଟଣ ପକାଇଛି ସୋରିଷ ତେଲରେ ଏବଂ ଟିକେ ଭୃଷଙ୍ଗ ପତ୍ର ଦେଇଛି
एवं टिके रसुण कंचा लंका और टिके पियाज तापर धनिया पत्र देदेली। एबे डाली पूरा रेडी हो गला। देखंतु आउ टिके धनिया पत्र काटी ताकू ऊपर देदेली एवं जीरा गुंड मु भाजिकी रखी ताकू पकईदेली 1 चमच। बहुत सुंदर देखा होची। तो ये मोर कौन है गरमा गरम पूरा रेडी हो गला। देखंतु पलो पूरा खिला खिला होईची आ बहुत सुंदर होईची। देखंतु तो न्यू ईयर लंच रे मोर आज एमती सब खाइबा होता। मु आपण मानक फुल ये रेसिपी दे देछि वीडियो। एबे कौन कली मु डालमा को बाढ़ी देली। सो आपण मानक मो रेसिपी केमिति लागिला मते निहाती भाव में कमेंट रे कहिबे एवं वीडियो को स्किप करिवे नाही। फुल देखिए वीडियो को एवं लाइक कमेंट शेयर मध्य करदेवे। ये हूँ आंबुल बेसर पलौरे टिके खट्टा नहले भल लागेनी। मु पूरी मध्य छाणिकी रखी ताकू मध्य बाहर कर नौचे। ता सहित मु कौन करी खीरी मध्य बनई जेहेतु आज न्यू ईयर टिके मुह मिठा नहले जमा भी भल लगे। तेणुक खीरी निहाती मु बनई आज वर्षटा सारा मिठा मिठा दिन रे जीव। देखंतु केते सुंदर है खीरी। सो ये हो गला मोर आज लंच रो खाइबा। सो मु तो खाइबा बनै कि आपण मानकु देदेली। आपण माने मध्य कौन आज रेसिपी रे करथिले मते निहाती भाव में जणाइबे एवं मो रेसिपी आ मो न्यू ईयर रो खाइबा केमती लागिला वीडियो देखिकी निहाती भाव में कमेंट्स करेंगे, लाइक करेंगे एवं शेयर मध्य करदेवे। थैंक यू। जय